ରାତିରେ ନିଖୋଜ ଥିବା ହିମାଂଶୁ ଆଜି କୁଆଖାଇରୁ ତାଙ୍କ ଶବ ଉଦ୍ଧାର ହୋଇଛି। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଡେଡ୍ବଡିକୁ ଚିହ୍ନଟ କରିବା ପରେ ବାରଙ୍ଗ ପୋଲିସ 723 କେସ୍ ନମ୍ବରରେ ଏକ ମକଦ୍ଦମା ରୁଜୁ କରି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାରୁ ପ୍ରକାଶ ଯେ ମଙ୍ଗଳବାର ଦିନ ଦେବୀଦ୍ୱାରଠାରେ ଥିବା ମହାନଦୀରେ ବାଙ୍କି ଥାନା ଅନ୍ତର୍ଗତ ଗୟଳବାଙ୍କ ଗ୍ରାମର 41 ବର୍ଷ ହିମାଂଶୁ ଭୂଷଣ ମହାପାତ୍ର ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ପାଣିରେ ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହିତ ଅଗ୍ନିଶମ କର୍ମଚାରୀ ବହୁ ଖୋଜାଖୋଜି କରିବା ପରେ ପାଇନଥିଲେ। ଗୁରୁବାର ସକାଳେ ବାରଙ୍ଗ କୁଆଖାଇ ବ୍ରିଜ୍ ତଳୁ ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ବାରଙ୍ଗ ଅଗ୍ନିଶମ କର୍ମଚାରୀମାନେ ନରଣପୁର ବାଲିଘାଟ ପାଖ କୁଆଖାଇ ନଦୀପଠାରେ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଜଣାଇଥିଲେ। ପୋଲିସ ପହଞ୍ଚି ମୃତ ଯୁବକର ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଚିହ୍ନଟ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧା।